କ'ଣ କରିବି କହୁନ, କ'ଣ ପିନ୍ଧିବି କହୁନ, କ'ଣଟା କଲେ କହୁନ ତମେ ଖୁସିରେ ରହିବ, ଠିକ୍ ହେଇଯିବ ସବୁ। ସେ କହିବ, ନାଇଁ ନାଇଁ, ତୁ ମୋ ମନ କଥା ବୁଝିପାରୁନୁ, ତୋତେ ଏତେ ଥର କହିଲାଣି, ତୁ ବୁଝିପାରୁନୁ। ତୁ ଦେଖେ, ତୁ ମୋତେ ମିରର ଆଗେ ନେଇ ଠିଆ କରେଇଦେବେ। କହିବେ, ଦେଖ, ତୋର ମୋର ଯୋଡ଼ି ମ୍ୟାଚ୍ କରୁନି, ତୁ ତୁ କେମିତି ବୁଝିପାରୁନୁ, ତୋତେ କେମିତି ଖୋଲିକି ବୁଝେଇବି? ମୋତେ ଏମିତି ବି କହିଛନ୍ତି। ତ ମୁଁ ଦୌଡ଼େ, ୱାର୍କଆଉଟ୍ କରେ, ନିଜକୁ ସ୍ଲିମ୍ କରିବା ପାଇଁ ବି ଚେଷ୍ଟା କଲି Oh my God. ଯେ ନାଇଁ, ମୁଁ ଝଡ଼ିଗଲେ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଲେ କାଳେ ସିଏ ମୋତେ ଭଲ ପାଇବେ, ପସନ୍ଦ କରିବେ। ସବୁ କଲେ, କିନ୍ତୁ କିଛି ଲାଭ ହେଲାନି। ମାନେ ସ୍ୱାମୀ କେମିତି ତା ମନକୁ ପାଇବ ସେଥିପାଇଁ, ପ୍ଲିଜ। ମୁଁ 4:30ରୁ ସବୁଦିନ ଉଠେ। ମୁଁ ଦିନକୁ 6 କିଲୋମିଟର ଦୌଡ଼ିବା ଷ୍ଟାର୍ଟ କଲି ଝଡ଼ିବା ପାଇଁ। ମୁଁ ଜିମ୍ ଦିନକୁ 2 ଘଣ୍ଟା, 2.5 ଘଣ୍ଟା ଜିମ୍ କରିବି। ମଝିରେ ଡିପ୍ରେସନରେ ବି ପଡ଼ିକି ଝଡ଼ିଗଲି। ଭୋକ ହବନି, ଶୋଷ ହବନି, କେମିତି ସୁନ୍ଦର ଦେଖାଯିବି। ମୋ ସବୁ ସାଙ୍ଗକୁ ଫୋନ୍ କରିବି, କ'ଣ ଲଗେଇବି କହିଲୁ ମୁହଁରେ, ମୋ ମୁହଁ ଭଲ ଦେଖାଯିବ? ନାଇଁ ମ୍ୟାଡ଼ାମ, ପ୍ଲିଜ, ଆଉ କୁହନ୍ତୁନି ଏସବୁ ଜିନିଷ ଗୁଡ଼ା। ମୁଁ ଇନଫ୍ୟାକ୍ଟ କି ଗ୍ଲୁଟାଥିଅନ୍ ଇଞ୍ଜେକ୍ସନ୍ ବି ନେଇଛି ଗୋରା ହେବା ପାଇଁ। ଗୋରା ହେବା ପାଇଁ ଇଞ୍ଜେକ୍ସନ ନେବା ପାଇଁ ପଡୁଥିଲା?